ଓଡ଼ିଶାରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକର ସରକାର ଦୀର୍ଘ 23 ବର୍ଷ ଧରି ଲମ୍ବା ଶାସନ କରିବା ଭିତରେ ଜନ ଆକ୍ରୋଶ ଆଜି ଦେଖା ଦେଇଛି। ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ଅନୀତିରେ ଲିପ୍ତ ଥିବା ଏବଂ ବ୍ଲକରେ ପିସି କାରବାର କରି ବିଡ଼ିଓ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ବିଶେଷ କରିକି ଆପଣଙ୍କର ଆଦିବାସୀକୁ ଶୋଷଣ କରାଯାଉଛି, ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମିଥ୍ୟା ଆଜି ଆପଣଙ୍କର ଜମି ଏବଂ ଚାଷ ଜମି ଏ ପ୍ରକାରର ଦେଖାଇକରି ଆଜି ଯେଉଁ ପଇସା ଲୁଟ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ଦେଖିବା ବ୍ଲକ ଅଫିସ୍ ଗୋଟିଏ ବ୍ଲାକ୍ ଅଫିସ୍ ହୋଇଯାଇଛି ବା ଗୋଟିଏ କଳା ଅଫିସ୍ ବା ଦୁର୍ନୀତିର ଅଫିସ୍ ହୋଇଯାଇଛି। ଏହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଆଜି ଜନ ଆକ୍ରୋଶର ରାଲି ସାରା ଓଡ଼ିଶାରେ ଆରମ୍ଭ କରିଛି ଏବଂ କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଆସିକରି ବ୍ଲକ ଅଫିସ୍କୁ ଘେରାଉ କରିଛନ୍ତି। ଯେପର୍ଯ୍ୟନ୍ତ ଏଠି ଦୁର୍ନୀତି ଏବଂ ଅନ୍ୟାୟ ଅନୀତି ଲାଗି ରହିଛି ଭାରତୀୟ ଜନତା ପାର୍ଟି ଚୁପ୍ ହୋଇକରି ରହିବ ନାହିଁ, ସେଥିପାଇଁ ଏ ଦୁର୍ବାର ଆନ୍ଦୋଳନ ଆଜି ଚଲେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ସରକାରକୁ ଯେପର୍ଯ୍ୟନ୍ତ ହଟାନ ଯାଇଛି ନବୀନ ପଟ୍ଟନାୟକ ସରକାର ଆଜି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଯୁକ୍ତ ସରକାର ଏ 23 ବର୍ଷ ଭିତରେ ଆଜି ସବୁ ଗୋଷ୍ଠୀ ସବୁ ଲୋକଙ୍କୁ ଆଜି ହତାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଲିପ୍ତ ରହି କେବଳ ଭୋଟ୍ ବ୍ୟାଙ୍କ ତିଆରି କରିବା ରାଜନୀତି କରୁଛନ୍ତି। ଆଉ ସେଇଥିପାଇଁ ଏ ରାଲି ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ୍ ଘେରାଉ କରିବା ସହିତ ମଧ୍ୟ ବିଧାନସଭା ଘେରାଉ କରାଯିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ସଂଖ୍ୟାରେ ବ୍ଲକ ଅଫିସ୍ ଆଜି ଘେରାଉ ହୋଇଛି। ଏଠି ନା ଭତ୍ତା ମିଳୁଛି, ନା ଏଠି ଗୋଟେ ରେସନ୍ କାର୍ଡ଼ ମିଳୁଛି, ନା ଏଠି ଲୋକଙ୍କୁ କୌଣସି ପ୍ରକାର ବିକାଶମୂଳକ କାମରେ ତାଙ୍କୁ ସାହାଯ୍ୟ ମିଳୁଛି, କେବଳ ଲାଞ୍ଚ ଦୁର୍ନୀତି କିଛି ମିଳୁନାହିଁ। ଏଣୁ ଭାରତୀୟ ଜନତା ପାର୍ଟିରେ ଏ ରାଲି ଆଗାମୀ ଦିନ ଆହୁରି ଦୁର୍ବାର ରାଲି ହେବ। ଦେଖନ୍ତୁ, 23 ବର୍ଷ ଶାସନର ନିରଙ୍କୁଶ ଶାସନ ଦେଇଥିଲେ ଓଡ଼ିଶା ପ୍ରଦେଶ ସାରା ଏବଂ ସମେତ କେନ୍ଦୁଝର ଜିଲ୍ଲା। ନବୀନ ସରକାର ଯେଉଁଭଳି ଭାବରେ ଆଜି ଦୁର୍ନୀତି କରିଛି, ଆଜି ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦୁର୍ନୀତି କରିକିରି ଲୋକଙ୍କୁ ଲୁଟ୍ କରୁଛି ଏବଂ ଲୋକଙ୍କର ନ୍ୟାୟ ଦେବା ପାଇଁ ବିଫଳ ହୋଇଛି। ଯେଉଁ ଆପଣଙ୍କର ଘର କୁହନ୍ତୁ, ପାଇଖାନା କୁହନ୍ତୁ, ଆପଣଙ୍କର କଂକ୍ରିଟ ରାସ୍ତା କୁହନ୍ତୁ, ଆପଣଙ୍କର ଯେକୌଣସି କାର୍ଯ୍ୟରେ ପିସି ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ଆଜିକାଲି ସାଧାରଣ ତହସିଲକୁ ଯାଆନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ ଏବଂ ସର୍ବୋପରି ଜିଲ୍ଲାପାଳ ଅଫିସ୍ ଆସନ୍ତୁ, ବ୍ଲକ ପ୍ରଶାସନ ଆସନ୍ତୁ, ସବୁ ଜାଗାରେ ଲୋକଙ୍କୁ ଶୋଷଣ କରାଯାଉଛି, ବିନା ପଇସାରେ କୌଣସି କାର୍ଯ୍ୟ ହେଉନାହିଁ ଏବଂ ଆଜି ପ୍ରଧାନମନ୍ତ୍ରୀ ଘର କଥା କୁହନ୍ତୁ, ଆଜି ଯେକୌଣସି କାର୍ଯ୍ୟ ଆପଣ କୃଷି ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଆଜି ସ୍ୱାସ୍ଥ୍ୟ ବିଭାଗକୁ ଯାଆନ୍ତୁ, ସବୁ କ୍ଷେତ୍ରରେ ଆଜି ଲୋକଙ୍କୁ ଲୁଟ୍ କରୁଛନ୍ତି। ତାର ଜନ ଆକ୍ରୋଶ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ତେଣୁ ସେ ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ କରୁଛି। ଏଥିରେ ଯେଉଁ ପ୍ରଶାସନ ବିଡ଼ିଓ ହୁଅନ୍ତୁ, ଯାହା ଅଧିକାରୀ ହୁଅନ୍ତୁ, ଯେଉଁପରି ଭାବରେ ଲୋକଙ୍କର ପଇସାକୁ ଲୁଟ୍ କରୁଛନ୍ତି, ସରକାର ଯାହା ଦେଉଛି ତାର ବାଟମାରଣା ହେଉଛି, ତାର ପ୍ରତିବାଦରେ ଆଜି ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକ ଘେରାଉ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।